କୋଭିଡ଼ ଆପଣ ଯାହା କହିଲେ ବର୍ଷେ ପୁରିଲା ଆମର ଯେଉଁ ପ୍ରଥମ କେସ୍ ଡିଟେକ୍ସନ୍ ହୋଇଥିଲା ବର୍ଷେ ଭିତରେ ରାଜ୍ୟ ସରକାରଙ୍କ ନେତୃତ୍ୱ ସବୁ ଡିପାର୍ଟମେଣ୍ଟର ସହଯୋଗ ଆଉ ଆପଣମାନଙ୍କର ସହଯୋଗରେ ଆମେ ବହୁତ ପରିମାଣରେ ଆମ ରାଜ୍ୟର ଯେଉଁ କୋଭିଡ଼ ପରିଚାଳନା ସୁଚାରୁ ରୂପେ ହୋଇଥିବାରୁ ଆମର ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ନିୟନ୍ତ୍ରଣାଧୀନ ଅଛି କିନ୍ତୁ ଆମେ ଜାଣିଛେ ଗତ କିଛି ମାସ ହେଲା ପ୍ରାୟ ଗତ 2 ମାସ ଭିତରେ ଦେଶ ପୁରା ଫିଗର ଯଦି ଦେଖିବେ କିଛି ପରିମାଣରେ ବଢ଼ିଛି ଆପଣ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆମେ ପିକ୍ରେ ଥିଲେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ସାରା ଭାରତରେ ହାରାହାରି 10 ଲକ୍ଷ ରୋଗୀ ବାହାରୁଥିଲେ ପ୍ରତିଦିନ ସିଏ କମିକି ଜାନୁଆରୀ ମାସକୁ ପ୍ରାୟ 2.5 ଲକ୍ଷକୁ ଖସିଥିଲା ଫେବୃଆରୀ ମାସରେ ପ୍ରାୟ 130,000କୁ ଖସିଥିଲା ବର୍ତ୍ତମାନ ବଢ଼ିକି 2 ଲକ୍ଷରୁ କିଛି ଅଧିକା ଅଛି 2,10,000 ପାଖାପାଖି ଅଛି ଆଣ୍ଡ ଆମର ପ୍ରାୟ 24 ଘଣ୍ଟାରେ 24,000ରୁ ଅଧିକା ବର୍ତ୍ତମାନ ନୂଆ କେସ୍ ଡିଟେକ୍ସନ୍ ହେଉଛି ସାରା ଭାରତର ଖବର ତା ଭିତରେ ହାରାହାରି 7 ବା 8 ରାଜ୍ୟ ଭିତରୁ ଆମକୁ 3ଟି ରାଜ୍ୟରୁ ହରା ଯଦି 5ଟା ରାଜ୍ୟ ଆପଣ ନେବେ ସେଥିରୁ 85% ରୋଗୀ ଆମର ଆସୁଛନ୍ତି ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଠିକ୍ ହେବନି ଇଏ ସେକେଣ୍ଡ ୱେଭ୍ ହେଉଛି ବା ସେଟା ଲୋକାଲ ଗୋଟେ ସ୍ପାଇକ୍ ହେଇଛି ବର୍ତ୍ତମାନ କହିବା ଡିଫିକଲ୍ଟ କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଅନଲକ୍ ଯୋଗୁଁ ଲୋକମାନଙ୍କ ଯାତାୟାତ ବଢ଼ିଛି ଲୋକଙ୍କ ଭିତରେ ଟିକିଏ ଢିଲା ଭାବ ଆସିଛି ତେଣୁ ସମ୍ଭାବନା ଅଛି ଆମର ବି ବଢ଼ିପାରେ ତେଣୁ ମାନ୍ୟ ମୁଖ୍ୟମନ୍ତ୍ରୀ କାଲି ଲୋକମାନଙ୍କୁ ଆପିଲ୍ କରିଛନ୍ତି ଲୋକମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ତାକୁ ମାନିକି ଚଳନ୍ତୁ ଆମେ ଆମ ସ୍ତରରେ ଆମର ଯେଉଁ ସର୍ଭେଲାନ୍ସ ବଢ଼େଇବାକୁ ଚେଷ୍ଟା କରିଛୁ ଯିଏ ବାହାରୁ ଆସୁଛନ୍ତି ବାହାର ରାଜ୍ୟରୁ ତାଙ୍କର ସର୍ଭେଲାନ୍ସ ବଢ଼େଇଛୁ ଯେଉଁ ମୁଖ୍ୟ WHOର ନିର୍ଦ୍ଦେଶ ଅଛି ଟେଷ୍ଟ ଟ୍ରାକ୍ ଆଣ୍ଡ ଟ୍ରିଟ୍ ଟେଷ୍ଟିଂ ବଢ଼େଇବାକୁ ପଡ଼ିବ ଯେତିକି ଲୋକ ପଜିଟିଭ୍ ଆସିବେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ବଢ଼େଇବାକୁ ପଡ଼ିବ ଟାର୍ଗେଟେଡ୍ ସାମ୍ପଲିଂ କରିକି ଦେଖିବାକୁ ପଡ଼ିବ କେଉଁ ଏରିଆରେ ବଢ଼ୁଛି କି ଯଦି ଆମେ ଏ ବେସିକ୍ ନିୟମକୁ ମାନିକି ଚଳିବା ମୁଁ ଭାବୁଛି ଆମ ପାଇଁ ନିୟନ୍ତ୍ରଣରେ ରହିବ ଯଦି ଲୋକମାନେ ଆମକୁ ସହଯୋଗ କରିବେ।